ଦେଖନ୍ତୁ ପୋଡ଼ ପିଠା ତିଆରି ହେଇକି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର, ପୁରା ସଫ୍ଟ ପିଠା ଗୁଡ଼ା ଦେଖୁଛନ୍ତି। ଏକ୍ଚୁଆଲି ଏଗୁଡ଼ା ଅମୁଲରେ ପ୍ରସ୍ତୁତ ପୋଡ଼ ପିଠା। ବିରି 1/2 କେଜି, ଚାଉଳ ନେଇଛି 100 ଗ୍ରାମ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ବହଳିଆ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପତଳା କଲେ ପୋଡ଼ ପିଠା ଠିକ୍ ହେବ ନାହିଁ। ଏଠି ନେଇଛି ନଡ଼ିଆ କୋର, କାଜୁ, ଏଠି ଲୁଣ, ଏଠି ଗୋଲମରିଚ, ଏଠି ଚିନି, ଏଠି ଅମୁଲ। ମୁଁ ଏଥିରେ 2ଟା ପୋଡ଼ ପିଠା ପ୍ରସ୍ତୁତ କରିବି। 1/2 କେଜି ବିରିରେ କାଜୁ ଦେଇଦେଇଛି 100 ଗ୍ରାମ ଭଳିଆ, 50 ଗ୍ରାମ ଏଥିରେ ଆଡ଼୍ କରିବେ, ଆଉ 50 ଗ୍ରାମ ରଖିଛି ଗାର୍ନିଶରେ ଆଡ଼୍ କରିବି। ଆପଣଙ୍କର ଯେତିକି ରାଗ ଖାଇବେ ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରୁଛି, ନଡ଼ିଆ କୋରା ପୁରାଟା ଆଡ଼୍ କରିବିନି, ଅଧା ଆଡ଼୍ କରିବି, ଗୋଟା ନଡ଼ିଆର ଅଧା ଆଡ଼୍ କରିବେ। ଦେଖନ୍ତୁ ଲୁଣ ଦେଇଛି 1/2 ଚାମଚ, ପୁରା ଏଥିରେ ମୁଁ ପୁରା ଆଡ଼୍ କରୁଛି, ଗୋଟେ ପୁରା 1/2 କେଜି 250 ଅମୁଲ ପୁରା ଆଡ଼୍ କରୁଛି। ଯେହେତୁ ଅମୁଲଟା ମିଠା, ଚିନି ଆପଣ 5 ଚାମଚ ଆଡ଼୍ କରିବେ। ଦେଖନ୍ତୁ ମୁଁ କେତେ ବହଳିଆ ବାଟିଥିଲି ଆଣଟାକୁ, ଯେହେତୁ ଆଧିରେ ଚିନି ଦେଲା ପରେ ଏଇଟା ପୁରା ଥିକନେସ୍ ପୁରା ପତଳା ହେଇଆସିଲାନି, ସେଥିପାଇଁ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ ବିରିଟାକୁ ପୁରା ମୋଟା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପୁରା ପାଣି କମ୍ ଦେଇକି ବାଟିବେ। ଚିନି ଦେଲା ପରେ ଏହାର ଥିକନେସ୍ ପୁରା ବହଳିଆ ହେଇଯିବ। ସୋ ଆପଣଙ୍କର ପୋଡ଼ ପିଠାଟା ବି ବହୁତ ସଫ୍ଟ ହେବ। ଆକୁ କିଛି ସମୟ ପାଇଁ 1/2 ଘଣ୍ଟା ପାଇଁ ଆକୁ ଘୋଡ଼େଇକି ରଖିଦେବା, ଆଣଟା ଯେମିତି ଭଲରେ ଫୁଲିବ। ଚାଲନ୍ତୁ ମୁଁ ଆକୁ ଘୋଡ଼େଇକି ଦେଖେଇବି, 1/2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ପିଠାଟାକୁ 1/2 ଘଣ୍ଟା ରଖିଲା ପରେ ସେ କେତେ ସୁନ୍ଦର ବଢ଼ିଆ ଭାବରେ କେମିତି ବବଲ୍ସ ହେଇକି ଫୁଲିଛି, ଏମିତି ବବଲ୍ସ ଆସିଥିବ ଯଦି ଜାଣିବେ ତ ଏଇଟା ଆପଣଙ୍କର ଭଲସେ ମାନେ ଫୁଲିଛି ବୋଲି। ଫୁଲିଲେ ପୁରା ସଫ୍ଟ ଆସିବ ପିଠଉଟା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଯେଉଁ ପ୍ରେସର୍ ଅଛି ଆପଣଙ୍କର, ମୁଁ ଆଜି ପ୍ରେସର୍ ପୋଡ଼ ପିଠା କରିବି, ତ ପ୍ରେସର୍କୁ ଟିକିଏ ତତେଇ ନେଇଛି ଯାହାଫଳରେ କି ପୁରା ଶୁଖା ହେଇଯାଇଛି। ତ ସେଥିରେ ପୁରା 2 ଚାମଚ ଭଳିଆ ଦେଇଦେଇଛି ପୁରା ପିଓର ଗୁଆ ଘିଅ, ଏଇଟା ମୋର ହୋମ୍ ମେଡ଼୍, ଆପଣ ଚାହିଁଲେ ବଜାରରୁ କିଣିକି ବି ଦେଇପାରିବେ। ତାକୁ ଭଲସେ ଏମିତି ଚାରିପାଖକୁ ଖେଳେଇ ଦେବେ, ଯାହାଫଳରେ କି ଯେଉଁ ବେଟରଟା ଢାଳିବେ ତ ସେଟା ଆପଣଙ୍କର ପ୍ରେସରରେ ଲାଗିବ ନାହିଁ, ଆଉ ସ୍ମେଲ୍ ବି ବଢ଼ିଆ ଆସିବ ପୁରା ବାସ୍ନା। ଘିଅଟା ପୁରା ପ୍ରେସରର ଚାରିପାଖ ଦେଇଦେଇଛି ପୁରା ଭଲସେ, ତାପରେ ଆମେ ତା ଭିତରେ ଏବେ ବେଟରଟାକୁ ଢାଳିବା, ସେ ଯେଉଁ କରିକି ରଖିଛନ୍ତି ପ୍ରସ୍ତୁତ କରିକି ଯେଉଁ ପୋଡ଼ ପିଠା ପାଇଁ। ଦେଖନ୍ତୁ ପ୍ରେସରରେ ଦେଇନେଲି, ତାପରେ ତା ଉପରେ ଟିକିଏ ଗୁଆ ଘିଅ ଆଡ଼୍ କରିବେ, ତା ଉପରେ ଟିକିଏ ଗୁଆ ଘିଅ ଆଡ଼୍ କରିଦେଇଛି ଭଲ ବାସ୍ନା ପାଇଁ। ତା ଉପରେ ଖଣ୍ଡ କାଜୁ ଦେଇନେବେ, ଏମିତି ଗାର୍ନିଶ କରିନେବେ। ବର୍ତ୍ତମାନ ପ୍ରେସରଟାକୁ ସିଟିଟାକୁ ବାହାର କରି ନେଇଯାଇଛି, ଯେହେତୁ ତା ଭିତରେ ଥିବା ଗ୍ୟାସ୍ଟା ବାହାରିଯିବ। ପୁରା ସ୍ଲୋ ଫ୍ଲେମ୍ରେ ଦେବେ, ପୁରା ପୁରା ସ୍ଲୋରେ ଦେଇକି ତାକୁ 1/2 ଘଣ୍ଟା ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ପୋଡ଼ ପିଠାକୁ ଚେକ୍ କରୁଛି, ଏ ଛୁରୀରେ ଲାଗୁନି, ସେ ପୋଡ଼ ପିଠା ହେଇକି ରେଡ଼ି, କେତେ ବଢ଼ିଆ ସେ ପୋଡ଼ ପିଠା ଫୁଲିଛି। ଦେଖନ୍ତୁ ଆପଣଙ୍କୁ ବାହାର କରିକି ଦେଖାଉଛି, ଥଣ୍ଡା ହେଲା ପରେ 15 ମିନିଟ୍ସ ଆକୁ ଛାଡ଼ିବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ସେ ଆରାମସେ ବାହାରିଯିବ, ଗରମରେ ବାହାର କରିବାକୁ ଚେଷ୍ଟା କରିବେନି, ନହେଲେ ଭାଙ୍ଗିଯିବ ପୋଡ଼ ପିଠାଟା। ଦେଖନ୍ତୁ ପୋଡ଼ ପିଠା ତିଆରି ହେଇକି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର, ପୁରା ସଫ୍ଟ ସଫ୍ଟ। ଆପଣ ଥଣ୍ଡା ହେଲା ପରେ ଏଇଟା ତା'ର ଅଟୋମେଟିକ୍ ବାହାରିଯିବ,
देखते कते सॉफ्ट अच्छे एटा अमूल पोड़ो पिठा कते सुंदर तैयारी है पूरा सॉफ्ट सॉफ्ट देखु एटा मुझे कही पारिनी किंतु एटा होची घुगुनी पूरा दिया पिठा एटा पूरा खाली बीरी रे हिजी पिठाटा ता भितरे पूरा दिया हिजी घुगुनी पिठा एबे बर्तमान चलची मोर चितो पिठा देखंतु चावल आण रे नोडिया आ खीर ग्राइंडिंग करी मु लुण टिके देकी करूची एटा देखंतु प्रस्तुत होउची एटा आपनको देखेबी केमती चितो पिठाटा एटा एक्चुअली जदि माटी डिश रे हेले बहुत भलो फ्लेवर आसे जेहेतु माटी रो पात्र मो पारे नथिला सो मु करे करूची पूरा सेम मंचरे याकु करिवे पिठा गुरा देखुचंती एक्चुअली एगुरा मु सासुंकठु सिखिची जेहेतु मु होची ननोडिया मु होची साउथ आम साउथ रे सब पिठा केबे भी आमे खाइनु कि करिनु मु जहाँ को मैरेज करछि से होचंदे ओडिया सो सेतपाय मु तांको घरे गला परे माँ कोठु ए सब पिठा करबा मु सिखिछि आउ पिठाटा केमिति टेस्ट लागबो मु त आपनको सब प्रोसेस कहिछि ता द्वारा गेस करी कहिबे मते कि पिठाटा केमिति हेछि आउ जो मन भी खाइबे से मन भी मोर यूट्यूब चैनल रे कमेंट दे